ଜୀବନରେ ଶାନ୍ତି, ସମସ୍ତ ସମସ୍ୟାର ସମାଧାନ ସହ ମନର ଅବଚେତନକୁ ପରିବର୍ତ୍ତନ କରିପାରୁଥିବା ପ୍ରଣାଳୀର ପ୍ରଶିକ୍ଷକ ଏସ୍ କେ ମିଶ୍ର। ମୁଁ coach S K Mishra, life transformation coach and motivational speaker। ମାଧ୍ୟମ ଗୁରୁକୁଲ ଓଡ଼ିଶାର ମୁଖ୍ୟ ଭାବରେ ଏବେ ଅବସ୍ଥାପିତ। ଆମର ମାଧ୍ୟମ ଗୁରୁକୁଳ ଅଲ୍ ଇଣ୍ଡିଆ ଲେଭେଲରେ କାମ କରୁଛି, ତାର ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବରେ ଅଛି। ଆମର ଯିଏ ଗୁରୁ ବା ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ମହେନ୍ଦ୍ର ସିଂହ ରାଜପୁତ ଫ୍ରମ୍ ଗୁଜୁରାଟ, ଅହମ୍ମଦାବାଦ। ମଣିଷ ସାର୍ ହାପିନେସ୍ ନ ହେବାର ପ୍ରାୟତଃ ତିନୋଟି କାରଣ ଆମେ କହୁ, ଯାହା ଆମ ମାଇଣ୍ଡ ପ୍ରୋଗ୍ରାମରେ ଆମେ ଶିଖାଉ, why people are unhappy। Number 1 କାରଣ ହେଲା କି ମଣିଷ ନିଜକୁ ନିଜେ ଜାଣେ ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଖି, ଏ ସଂସାରରେ କାହାରି ଆଖି ସହିତ ମିଶିବ ନାହିଁ। ଆପଣ ଗୋଟେ ବାୟୋମେଟ୍ରିକ୍ ଟିପ ଚିହ୍ନ, ଏ ଟିପ ଚିହ୍ନ ମଧ୍ୟ କାହା ସାଙ୍ଗରେ ମିଶିବ ନାହିଁ। ଏଭଳି କି ଆପଣଙ୍କ କଣ୍ଠସ୍ୱର ମଧ୍ୟ ଏ ସଂସାର ଏତେ କୋଟି ମଣିଷଙ୍କ ଭିତରେ ମଧ୍ୟ ମିଶିବ ନାହିଁ। ତେବେ ଆପଣ ଯେ ଏତେ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ଭଗବାନ ଗଢ଼ିଛନ୍ତି, ଏଇ କଥାଟା ମଣିଷମାନେ ଜାଣିପାରନ୍ତି ନାହିଁ ବୋଲି ଅନେକ ହତାଶା, ନିରାଶା ଭିତରେ ସେମାନେ ବଞ୍ଚନ୍ତି। ଏ ନମ୍ବର 1 କାରଣ। ନମ୍ବର 2 ହେଲା, ଲୋକମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି ନାହିଁ। ଯେଉଁମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି ନାହିଁ, ବାଇ ଡିଫଲ୍ଟ ସେମାନେ ଅନ୍ୟ କାହାରି ନା କାହାରି ଲକ୍ଷ୍ୟ ସହିତ ସେମାନେ କାମ କରିଥାନ୍ତି। ଏବଂ ତୃତୀୟ କାରଣଟି ହେଲା କି ସେମାନେ ଜୀବନରେ ସନ୍ତୁଳିତ ଲକ୍ଷ୍ୟ ତିଆରନ୍ତି ନାହିଁ, ବାଲାନ୍ସିଂ ଗୋଲ୍। ଅର୍ଥାତ୍ କାହା ପାଖରେ ପଇସା ଅଛି ତ କାହା ପାଖରେ ହେଲ୍ଥ ନାହିଁ, କାହା ପାଖରେ ପଇସା ଅଛି ତ ସମ୍ପର୍କ ନାହିଁ, କାହା ପାଖରେ ସମ୍ପର୍କ ଅଛି, ହେଲ୍ଥ ଅଛି, ଭଲ ଭାବରେ ନିଦ ଯାଇପାରୁନାହାନ୍ତି, ଶୋଇପାରୁନାହାନ୍ତି। ତେବେ ଗୋଟେ ବାଲାନ୍ସିଂ ଗୋଲ୍ ନ ତିଆରି ଥିବା ହେତୁ ମଣିଷ ଖୁସି ହୋଇପାରୁନାହିଁ। ତେବେ ମାଇଣ୍ଡ ପ୍ରୋଗ୍ରାମିଂ କାର୍ଯ୍ୟକ୍ରମରେ ଆମେ ଏଇ ତିନୋଟି ପର୍ଯ୍ୟାୟ ଉପରେ କାମ କରୁଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଶିଖେଇ ଦେଉଛନ୍ତି କି ତାଙ୍କ ଭିତରେ କେଉଁ କ୍ଷମତା ଅଛି, ପାୱାର ଅଛି, ଡିଭାଇନ୍ ପାୱାର, ଦିବ୍ୟ ଶକ୍ତି। ତାକୁ ସେ ଜାଣିଲା ପରେ ନିଶ୍ଚିତ ଭାବରେ ତା ଜୀବନରେ ଖୁସି ଅନୁଭବ କରିବ। ସାର୍, କେତେ ଲୋକମାନେ ଏହାକୁ ଗ୍ରହଣ କରିବେ ବୋଲି ଆପଣ ଏପର୍ଯ୍ୟନ୍ତ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନୁ। ଯେତିକି ବି ଅଛନ୍ତି, ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଓଡ଼ିଶାରେ, ଓଡ଼ିଶା ବାହାରେ, ଏଭଳିକି ଭାରତ ବାହାରେ ମଧ୍ୟ ମୋର ଅଛନ୍ତି। ଓଡ଼ିଶା ଲୋକ ଯେଉଁମାନେ ଓଡ଼ିଆ ବୁଝନ୍ତି, ବିଭିନ୍ନ ପ୍ରଫେସନର ଲୋକ ଅଛନ୍ତି। ଡକ୍ଟର୍ସ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ନେଟୱାର୍କ ମାର୍କେଟିଂ କରୁଥିବା ଲୋକ ଅଛନ୍ତି, ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡର ଲୋକ ଅଛନ୍ତି, ଟ୍ରେଡିଂ କରୁଥିବା ଲୋକ ଅଛନ୍ତି, ରିଅଲ ଇଷ୍ଟେଟ୍ରେ କାମ କରୁଥିବା ଲୋକ ଅଛନ୍ତି, ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଅଛନ୍ତି। ତ ସବୁ ପ୍ରଫେସନର ଲୋକ ଅଛନ୍ତି। ସବୁ ପ୍ରଫେସନର ଲୋକ କାହିଁକି ରହୁଛନ୍ତି ନା, ସମସ୍ତଙ୍କ ପାଖରେ ମାଇଣ୍ଡ ଅଛି ଏବଂ ଆମ ସବଜେକ୍ଟଟି ହେଉଛି ମାଇଣ୍ଡ। ତେଣୁ ମାଇଣ୍ଡ ଯେହେତୁ ସମସ୍ତଙ୍କ ପାଖରେ ଅଛି ଏବଂ ଏକ ଆବଶ୍ୟକତା ବିଷୟ ଅଟେ, ତେଣୁ ସବୁ ପ୍ରଫେସନର ଲୋକ ଏଥିରେ ଆସୁଛନ୍ତି। ବହୁତ ବଡ଼ ଲକ୍ଷ୍ୟ ଅଛି, ଓଡ଼ିଶାର ଘରେ ଘରେ କିଭଳି ଭାବରେ ଖୁସି ପହଞ୍ଚିବ, ଲୋକ ଏକ ଏକଦମ ଉର୍ଜାର ସହିତ ବଞ୍ଚିବେ, ବଞ୍ଚିବା ଶିଖିବେ। ଯେଉଁ କାଳ କାଟୁଛନ୍ତି, କେମିତି କେମିତି କଷ୍ଟେ ମଷ୍ଟେ ଜିଇଁ ଦେବା, ଏଇ ମନୋଭାବ ନ ରଖି ଜୀବନକୁ ମନ ଭରି ଉପଭୋଗ କରିବେ, ପୃଥିବୀକୁ ଉପଭୋଗ କରିବେ, ତାହା ହିଁ ମୋର ଉଦ୍ଦେଶ୍ୟ। ସାର୍, ଏହାଦ୍ୱାରା ସମସ୍ତଙ୍କ ମନରେ ଅବସାଦ ତୁଟି ପାରିବ ବୋଲି ଆପଣ କେତେ ଦୃଢ଼ ଆଶା ରଖିଛନ୍ତି? ବହୁତ ଲୋକ, ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, ଯେଉଁମାନେ ବହୁତ ଆଙ୍ଗଜାଇଟି, ଷ୍ଟ୍ରେସ୍ ଭିତରେ ଅଛନ୍ତି। ଏଭଳିକି ତାଙ୍କ ମନକୁ ବେଳେବେଳେ ବହୁତ ସାଂଘାତିକ ବିଚାରଧାରା ଆସୁଛି କି ଜୀବନରେ ସୁଇସାଇଡ଼ କରିଦେବେ, ବଞ୍ଚିବାର ରାହା କିଛି ନାହିଁ, କିଛି ଆନନ୍ଦ ନାହିଁ। ସେମାନଙ୍କୁ ଆସିଲା ପରେ ଯେତେବେଳେ କାଉନସିଲିଂ ମୋ ସହିତ କରୁଛନ୍ତି, ମୁଁ ତାଙ୍କୁ ତାଙ୍କ କ୍ଷମତା ଜଣାଇ ସାରିଲା ପରେ ସେମାନେ ଏବେ ମେନ୍ ଷ୍ଟ୍ରିମ୍କୁ ଆସିକି ସୁନ୍ଦର ଭାବରେ ଜୀବନକୁ ଆଗକୁ ନେଉଛନ୍ତି। ଯେତେବେଳେ ମଣିଷ, ଆପଣ ଯେତେବେଳେ ଆପଣଙ୍କ ନିଜ ଅନ୍ତରର ପାୱାର ବ୍ୟବହାର କଥା ଜାଣିଯିବେ ଏବଂ ବାର ବାର ଯଦି ସକାଳୁ ସନ୍ଧ୍ୟାରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଜଣେ କହିବ କି "You can, you can, you can, you can, ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ", ଆପଣଙ୍କ ମାଇଣ୍ଡ ସେଇଭଳି ଭାବେ କାମ କରିବା ଷ୍ଟାର୍ଟ କରିବ ଏବଂ ଆପଣଙ୍କ ଭିତରେ ଗୋଟେ ଉର୍ଜା ଆସିଯିବ, ଶକ୍ତି ଆସିଯିବ, will power develop ହେଇଯିବ। ଆପଣ ନିଶ୍ଚିତ ଭାବରେ "Yes, I can do it" କହିପାରିବେ। ସାର୍, ଏହାଦ୍ୱାରା ସମାଜରେ କେତେ ପରିବର୍ତ୍ତନ ଆସିବ? ସମାଜରେ ବହୁତ ବଡ଼ ପରିବର୍ତ୍ତନ ହେବ, କାରଣ ଆମ ସବୁଥିରେ ହେଉଛି ମାଇଣ୍ଡ ସେଟ୍। ଆମ ମାଇଣ୍ଡ ବହୁତ ବଡ଼ କାମ କରେ। ପ୍ରକୃତରେ ପାହାଡ଼ ଚଢ଼େ ମନ, ପାଦ ନୁହେଁ। ତାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ଅରୁଣିମା ସିହ୍ନାଙ୍କୁ। ଦୁଇ ଗୋଡ଼ କଟିଲା ପରେ ମଧ୍ୟ ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଲଗାଇ, ଗୋଟେ ଗୋଡ଼ ଘା ଶୁଖୁନଥିବା ଅବସ୍ଥାରେ ମଧ୍ୟ ସେ ଏଭରେଷ୍ଟ ଚଢ଼ିକି ଦେଖେଇ ଦେଲେ, ପ୍ରୁଫ୍ କରିଦେଲେ ଯେ ମଣିଷର ପାଦ ପାହାଡ଼ ଚଢ଼େ ନାହିଁ, ପାହାଡ଼ ଚଢ଼େ ମଣିଷର ମନ। ତେଣୁ ମନ